समस्त बस जाओ
ତେଣୁ ଆପଣମାନେ ଦୃଢ଼ ବିଶ୍ୱାସ ଭରସା ଜଗନ୍ନାଥଙ୍କୁ ରଖନ୍ତୁ, ନିଶ୍ଚୟ ଆପଣ ଜୀବନରେ ସୁଖ ଶାନ୍ତି ଆସିବ, ରୋଗ ଦୁଃଖ କଷ୍ଟ ଆସିବ, ଦୂର ହୋଇଯିବ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଠାରୁ ଆର୍ତ୍ତଜନ ବାବା ବିଦାୟ ନେବେ। ଆମର ସୌଭାଗ୍ୟ ଆଜି ଆମର ଶ୍ରୀଜଗନ୍ନାଥ ମହାସମ୍ମିଳନୀ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି, ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆମେ ଯେଉଁମାନଙ୍କୁ କେବଳ ନିମନ୍ତ୍ରଣ କରିଛୁ ଫୋନ୍ ମାଧ୍ୟମରେ, ନିମନ୍ତ୍ରଣ କାର୍ଡ ଛପେଇ ନୁ ଆମ ସୁଭାଷ ସିଂଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ମହୋଦୟ, ମୋର ସାନ ଭାଇ, ଆମର ପୂର୍ବତନ ବିଧାୟକ, ଲୋକପ୍ରିୟ ବିଧାୟକ, 147 ଜଣ ବିଧାୟକ ମଧ୍ୟରେ ଏକ ନମ୍ବର ବିଧାୟକ, ସିଏ ମଧ୍ୟ ଆସିଲେ ପହଞ୍ଚିଲେ। ସବୁଠାରୁ ବେଶୀ ଆକର୍ଷଣ ଆର୍ତ୍ତଜନ ବାବା, ଯାହାଙ୍କ କଥା ଆପଣମାନେ ସମସ୍ତେ ଶୁଣିଥିବେ, ଟିଭିରେ ଦେଖିଥିବେ, ଲୋକଙ୍କୁ ବୁଝାଣିଥିବେ, ସିଏ ଆଜି ଆମ ପାଖରେ ଆସି ଉପସ୍ଥିତ ରହିଲେ ଏବଂ ଯେଉଁମାନଙ୍କର ରୋଗ ଥିଲା ସେମାନଙ୍କ ନିବାରଣ କରିବେ, ସେଥିପାଇଁ ଧନ୍ୟବାଦ। ଆମେ ତାକୁ ବିଦାୟ ଦେବୁ, ସେ ଆଉ ଗୋଟେ କାର୍ଯ୍ୟକ୍ରମ ଯିବେ। ଏବେ ଗୁରୁଦେବ।